ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବଡ଼ ଓଷା। ଆମମାନେ ସମସ୍ତେ ଏଠି ଏକାଠି ବଡ଼ ଓଷା ଘୃତ ତିଆରି କରୁଛୁ। ଆମ ଆଡ଼େ ଏଠି ଘୃତ ତିଆରି ହୁଏ। କିଛି ଜାଗାରେ ବଡ଼ ଓଷା ପିଠା ଆଉ ଖେଚୁଡ଼ି ବି ତିଆରି ହୁଏ, କିନ୍ତୁ ଆମର ଏଠି ଘୃତ ତିଆରି ହୁଏ। ଏଠି ପ୍ରଭୁ ଧବଳେଶ୍ୱର ମହାଦେବଙ୍କର ପୂଜା ଚାଲିଛି। ନାନୀ ଏଠି ବହି ପଢ଼ୁଛନ୍ତି। ପୂଜା ସରିଗଲେ ପାଦୁକା ବି ପଡ଼ିବ। ଆଉ ଆମେମାନେ ଏଠି ସମସ୍ତେ ମିଶିକି ଘୃତ ତିଆରି କରିବାରେ ଲାଗି ପଡ଼ିଛୁ। ଘୃତ ପ୍ରାୟ ହବାରେ 2-3 ଘଣ୍ଟା ଲାଗେ, ଆଉ ତାକୁ ସବୁବେଳେ ଚଲେଇବାକୁ ପଡ଼େ। ସେଥିପାଇଁ ଆମେ ସମସ୍ତେ ଲାଗି ପଡ଼ିଛୁ ଘୃତ କରିବାରେ। ଆଉ ଏବେ ଘୃତ ତ ହେଇଗଲା, ଆଉ ଆମେ ଏବେ ତାକୁ ଘରକୁ ନେଇ ଆସିଛୁ ଘୃତ ଥଣ୍ଡା କରିବା ପାଇଁ। ଘୃତ ଗରମ ଥିବାରୁ 2 ଜଣ ଯାକ ମିଶିକି ଆଣିଛୁ, କାରଣ ଗରମ ଅଛି ତ ସେଥିପାଇଁ, ପୁଣି ଓଜନ ବି ଅଛି। ସେଥିପାଇଁ ମୁଁ ଏକା ଆଣିପାରିଲିନି, ସେଥିପାଇଁ ମୁଁ ହେଲ୍ପ ନେଉଛି। ଆଉ 2 ଜଣ ଯାକ ମିଶିକି ଘୃତ ଆଣୁଛୁ। ମାମା ବି ଏବେ ତାଙ୍କ ଘୃତ ବାହାର କରୁଛନ୍ତି ଥଣ୍ଡା ହେବା ପାଇଁ। ଆମମାନେ ଆମ ଘୃତ ସବୁ ଏସବୁ ଥଣ୍ଡା କରିବା ପାଇଁ ଏଠି ରଖିଛୁ। ଇଏ ବି ଆସିଲା ଆମକୁ ହେଲ୍ପ କରିବା ପାଇଁ, ସେ ବି ନେଇକି ଯାଉଛନ୍ତି ଭିତରକୁ। ଆଉ ୟାକୁ ଆମେ ସବୁ ଆମ ରିଲେଟିଭ୍ସ ମାନଙ୍କ ପାଖକୁ ବି ପଠେଇବୁ। ଆପଣମାନେ କେମିତି ବଡ଼ ଓଷା କରିଲେ ସେଇଟା ବି କହିବେ। ଆଜି ପ୍ରଭୁ ଧବଳେଶ୍ୱର ମହାଦେବଙ୍କର ପୂଜା ଅଛି କି ବଡ଼ ଓଷା କଲେ ବହୁତ ବଡ଼ ରୋଗରୁ ରକ୍ଷା ମିଳେ। ଧବଳେଶ୍ୱର ମହାଦେବଙ୍କର କୃପା ଲାଭ ହୁଏ। ଓଷା ଭିତରୁ ବଡ଼ ହେଇଥିବାରୁ ୟାକୁ ଆମେ ବଡ଼ ଓଷା କହିଥାଉ। ଏବେ ସବୁ ଘୃତ ସରିଗଲା, ଇଏ ବି ଆସୁଛନ୍ତି ଏବେ ଘୃତ ନେଇକି ଘରକୁ। ଆପଣମାନେ ସବୁ ବଡ଼ ଓଷା କରନ୍ତି କି ନାହିଁ ବି ସେଇଟା ବି କହିବେ। ଭଲ ଲାଗିଥିଲେ ଭିଡ଼ିଓଟି ନିହାତି କମେଣ୍ଟ କରିକି କହିବେ, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ ବି କରିବେ। ଥ୍ୟାଙ୍କ ୟୁ।